ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଇଜିଲି ଆମେ ଘରେ କେମିତି ନଡ଼ିଆ ତେଲ ବନେଇ ପାରିବା। ସେଥିପାଇଁ ଆମେ ନେବା 2ଟା ନଡ଼ିଆ। 2ଟା ନଡ଼ିଆକୁ ପୁରା ଛୋଟ ଛୋଟ କାଟିକି ଗ୍ରାଇଣ୍ଡ କରିଦେବା। ଯଦି ହେଉଛି, ତାହେଲେ ଆପଣ ପାଣି ବି ମିଶାଇକି ଗ୍ରାଇଣ୍ଡ କରିବେ। ପାଣି ମିଶାଇଲେ, ପାଣି ତ ଆଗକୁ ଯେମିତି ବି ମିଶାଇବେ, ତ ପାଣି ମିଶାଇକି ଟିକେ ଗ୍ରାଇଣ୍ଡ କରିଦେବେ। ପୁରା ଫାଇନ୍, ପୁରା ଫାଇନ୍ କରିବେ। ଚେକ୍ କରିବେ ଯେ ପୁରା ଫାଇନ୍ ହେଇଛି କି ନାହିଁ, ଦେଖିନେବେ। ନେକ୍ସଟ ଆମେ ସେ ସେ ଯେଉଁ ଫାଇନ୍ ପେଷ୍ଟ ହେଲା, ସେଥିରୁ ଆମେ ଖଦା ସବୁ ବାହାର କରିବା। ମାନେ ନଡ଼ିଆର ଖଦା ସବୁ ଚିପୁଡ଼ି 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 ବାହାର କରିବେ। ଭଲସେ ଚିପୁଡ଼ିବେ, ଯେମିତି କିଛି ବି ପାଣି ନ ରହିଯାଉ। ଆପଣ ଦେଖିପାରିବେ ମୁଁ କେମିତି ଚିପୁଡ଼ିକି ବାହାର କରିବି ନଡ଼ିଆର ଖଦା ସବୁ। ଦେଖୁଛନ୍ତି ନା? ଏମିତି ସବୁ ହାତରେ ଚିପି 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 ନଡ଼ିଆର ଖଦା ସବୁ ବାହାର କରିଦେବେ। ସେଇ ଖଦାକୁ ଆପଣ ୟୁଜ୍ କରିପାରିବେ କୌଣସି ବି ମିଠା ବନେଇଲା ବେଳକୁ, କୌଣସି ମିଠା ବନେଇଲା ବେଳକୁ ବି ୟୁଜ୍ କରିପାରିବେ। ଯେଉଁ ପାଣିଟା ଆମର ରହିବ, ସେଥିରେ ପ୍ରସ୍ତୁତ ହେବ ଆମର ନଡ଼ିଆ ତେଲ। ଆପଣ ପୁରା ଭଲସେ ଚିପୁଡ଼ିବେ, ଯେମିତି କିଛି ବି ପାଣି ନ ରହିଯାଉ। ପୁରା ଭଲସେ ଚିପୁଡ଼ିବେ, ଚିପୁଡ଼ି ଚିପୁଡ଼ି ପୁରା ବାହାର କରିବେ। ଯଦି ଆପଣଙ୍କୁ ଲାଗୁଛି କିଛି ପାଣି ଯାଉଛି, ଦେନ୍ ପୁଣି ଆଉ ଥରେ ପାଣି ମିଶାଇକି ଆଉ ଥରେ ଆପଣ ଚିପୁଡ଼ି ଚିପୁଡ଼ି ବାହାର କରିପାରିବେ। ସେ ପାଣିକୁ ଆପଣ ମୋଟା କଢ଼େଇ ନେବେ। ମୋଟା କଢ଼େଇ ବସେଇବେ ଗ୍ୟାସ୍ ଉପରେ। ସେ ପାଣିକୁ ଫୁଟେଇବେ, ଫୁଟେଇବେ, ଫୁଟେଇବେ। ଦେଖିବେ, ଚେକ୍ କରୁଥିବେ। ମାନେ ବସେଇ ଦେଇକି ଗ୍ୟାସ୍ ଉପରେ ଛାଡ଼ିକି ଚାଲିଯିବେ, ବସେଇକି ପୁରା ଚେକ୍ କରୁଥିବେ। ମୋଟା କଢ଼େଇ ହିଁ ନେବେ। ପତଳା କଢ଼େଇ ନେଲେ ଲାଗିଯିବାର ଚାନ୍ସେସ୍ ବହୁତ ଅଛି। ମୋଟା କଢ଼େଇ ନେବେ, ଫୁଟଉଥିବେ, ଫୁଟେଇ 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 ତାକୁ ଘାଣ୍ଟୁଥିବେ। ଯେଉଁ ସାଇଡ଼୍ ଗୁଡ଼ା ଲାଗିଯାଉଛି, ସେଗୁଡ଼ା ବି ଘାଣ୍ଟୁଥିବେ। ଘାଣ୍ଟି ଘାଣ୍ଟି ଦେଖୁଛନ୍ତି ନା, ପୁରା ଗୋଟେ 15-20 ମିନିଟ୍ ପରେ ଏମିତି ହିଁ ଆସିବ ଆପଣଙ୍କୁ। ଯଦି ହାଇ ଫ୍ଲେମ୍, ମୋଟା କଢ଼େଇ ନେବେ, ତାହେଲେ ହାଇ ଫ୍ଲେମ୍ରେ ଆପଣ କରନ୍ତୁ, କିଛି ଅସୁବିଧା ବି ହେବନି। ହାଇ ଫ୍ଲେମ୍ କରିକି କରିବେ। ଦେନ୍ ଅଧଘଣ୍ଟା 45 ମିନିଟ୍ ପରେ ପୁଣି ପୁଣି ଦେଖିବେ, ତେଲ ବାହାରି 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 ଆସୁଥିବ। ଏବେ ଦେଖନ୍ତୁ, ପାଖାପାଖି ଗୋଟେ ଅଧଘଣ୍ଟା 45 ମିନିଟ୍ ହେଇଗଲାଣି। ତେଲ ଆମର ଅଲରେଡ଼ି ବାହାରିଗଲାଣି। ଦେଖନ୍ତୁ, ମୁଁ ଦେଖିବି କେତେ ସୁନ୍ଦର ତେଲ ବାହାରିଛି। ତେଲ ବାହାରିଗଲାଣି, ଆଉ ନାହିଁ ପାଣି କିଛି ବି। ଯେତିକି ଖଦା ସବୁ ଅଲଗା ହେଇଗଲାଣି ଆଉ ପାଣି ବି, ପାଣି ପୁରା ଅଲଗା ହେଇଗଲାଣି। ସରି, ପାଣି ନାହିଁ, ତେଲ। ତେଲ ଖଦାରୁ ତେଲ ଅଲଗା ହେଇଗଲାଣି। ବାସ୍, ଏଥର ଆମର ରେଡ଼ି। ଏଥର ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆପଣ କୌଣସି ବି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବେ। ଆକୁ ଆପଣ 2 ମାସ, 6 ମାସ, ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି କାଚ ବୋଟଲରେ ରଖିଦେବେ। ଷ୍ଟୋର୍ କରିକି ଆରାମସେ ୟୁଜ୍ କରିପାରିବେ ଆପଣ। ଆପଣ ମାନେ ବହୁତ ଭଲ ଏ ତେଲ, ସବୁଠୁ ସବୁଠୁ ଭଲ। ଆପଣ ନିଜେ ଘରେ କଲେ, କୌଣସି କେମିକାଲ ମିଶିନି, କିଛି ମିଶିନି। ଏଇ ଖଦାକୁ ବି ନ ଫୋପାଡ଼ି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ।